ଫନିର ଭରଣ ପୋଷଣ ଚାଷୀଙ୍କୁ ନ ପୂରୁଣୁ ପୁଣି ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ସେ ଚକଡ଼ା ପୋକ ହେଉ ବା ବନ୍ୟା ପ୍ରଭାବିତ ହେଉ, ସବୁଠି ସହୁଛି ଚାଷୀ। ସବୁଠାରୁ ବେଶୀ ପ୍ରଭାବିତ ହେଉଛି ଧାନ ଚାଷ। କେଉଁଠି ବର୍ଷା ପାଣିରେ ବୁଡ଼ି ରହୁଛି ଧାନ ଫସଲ, ତ ଆଉ କେଉଁଠି ପହଞ୍ଚି ପାରୁନି ସରକାରୀ ଯୋଜନା। ତ ଆମେ ଏମିତି ଏକ ଖବର ଦେବୁ ଯେ ଚାଷୀ ଆତ୍ମହତ୍ୟା ଖବର ଭଳି, ଗତ ବର୍ଷର ନୁହେଁ ଏ ବର୍ଷର ଖବର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନୁରୁ ଗାଁରୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନୁରୁ ଗାଁର ଚାଷୀ ରାମଚନ୍ଦ୍ର ବାରିଙ୍କ ଆତ୍ମହତ୍ୟାକୁ ନେଇ ରାଜନଗର ଚାଷୀ ଗୋଷ୍ଠୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବାତ୍ୟା ବୁଲବୁଲରେ ରାଜନଗର ଅନେକ ଚାଷୀମାନଙ୍କର କ୍ଷେତ ଉଜୁଡ଼ି ଯାଇଛି, ଯାହାକୁ ନେଇ ଚାଷୀମାନେ ଆତ୍ମହରା ହୋଇପଡ଼ିଛନ୍ତି। ଧାନ କ୍ଷେତରେ ପାଣି ମାଡ଼ିଯିବାରୁ ଧାନ କ୍ଷେତ ଉଜୁଡ଼ି ଯାଇଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ସୂଚନା ଅନୁସାରେ ରାମଚନ୍ଦ୍ର ବାରିକ ଜଣେ ଗରିବ ଶ୍ରେଣୀର କୃଷକ ଅଟନ୍ତି। ସେ ଚାଷ ନିମନ୍ତେ ସରକାର ଏବଂ ଅନେକ ଲୋକ ଓ ଏସ୍ଏଚ୍ଜି ଗୋଷ୍ଠୀମାନଙ୍କ ପାଖରୁ ଋଣ କରିଥିଲେ, କିନ୍ତୁ ବାତ୍ୟା ବୁଲବୁଲ ମହାତାଣ୍ଡବରେ ଧାନ କ୍ଷେତରେ ପାଣି ମାଡ଼ିଯାଇ ଧାନ ସବୁ ନଷ୍ଟ ହୋଇଯାଇଛି ଏବଂ ସେ କୌଣସି ଉପାୟ ନ ପାଇ ଆତ୍ମହତ୍ୟା କରିଛନ୍ତି। ଏବଂ ସେହି ଗ୍ରାମର ଗ୍ରାମବାସୀ ଏହାର ଭରଣ ପୋଷଣ ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନକୁ ଅନୁରୋଧ ଏଥିପ୍ରତି ଦୃଷ୍ଟି ଦେବା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।